ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠୁ ଖୋଲିଛି ସ୍କୁଲ। ଦୀର୍ଘ 3 ମାସର ବ୍ୟବଧାନ ପରେ ପୁଣି ପାଠପଢ଼ା ଆରମ୍ଭ ହୋଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ଆସି ପାଠ ପଢ଼ିଛନ୍ତି। ଏଥିଲାଗି ସବୁ ସ୍କୁଲରେ ପ୍ରସ୍ତୁତି ହୋଇଥିଲା। ପୁରା କ୍ୟାମ୍ପସକୁ ସାନିଟାଇଜ୍ କରାଯାଇଥିଲା। ଏପଟେ ପିଲାମାନେ ବି ଦୀର୍ଘ ମାସର ବ୍ୟବଧାନ ପରେ ସ୍କୁଲକୁ ଆସି ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ଆଜି କୋରାପୁଟ ସହରର ସରକାରୀ ବାଳିକା ବିଦ୍ୟାଳୟରେ ସକାଳ 9ଟା 30 ମିନିଟ୍ରେ ଛାତ୍ରୀମାନେ ସ୍କୁଲର ମୁଖ୍ୟ ଫାଟକ ନିକଟ ଆସି ପହଞ୍ଚିଥିଲେ। ସ୍କୁଲ ଗେଟ୍ ଖୋଲିବା ପରେ ଛାତ୍ରୀମାନେ ଶାରୀରିକ ଦୂରତା ରକ୍ଷା କରି ଗେଟ୍ ଭିତରକୁ ପ୍ରବେଶ କରିଥିଲେ। ସେଠାରେ ଛାତ୍ରୀମାନଙ୍କ ହାତକୁ ସାନିଟାଇଜ୍ କରି ଶାରୀରିକ ତାପମାତ୍ରା ଦେଖାଯାଇଥିଲା। ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଛୋଟି ନେବା ସହ ଶ୍ରେଣୀ କକ୍ଷରେ ଲଗାଯାଇଥିବା ରୋଲ୍ ନମ୍ବର ଅନୁଯାୟୀ ବସିବାକୁ ନିର୍ଦ୍ଦେଶ ଦେଇଥିଲେ। ଦଶମରୁ ଦ୍ୱାଦଶ ଶ୍ରେଣୀରେ ସମୁଦାୟ 167 ଛାତ୍ରୀଙ୍କ ମଧ୍ୟରୁ ଆଜି ପ୍ରଥମ ଦିନରେ 70ରୁ 80 ଜଣ ଛାତ୍ରୀ ବିଦ୍ୟାଳୟରେ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ଶ୍ରେଣୀରେ 10ଟା 30 ମିନିଟ୍ରୁ ପାଠପଢ଼ା ଆରମ୍ଭ କରାଯାଇଥିଲା। ଯେଉଁ ପିଲା ଯେଉଁଠି ବସିବେ, ସେମାନେ ଶେଷ ଯାଏ ସେଇ ସିଟ୍ରେ ହିଁ ବସି କ୍ଲାସ୍ କରିବାକୁ କୁହାଯାଇଥିଲା। ସେହିପରି ନିଜର ପଢ଼ା ଉପକରଣକୁ କୌଣସି ସହପାଠୀ ସହ ଆଦାନ ପ୍ରଦାନ ଲାଗି ବାରଣ କରାଯାଇଥିଲା। ସକାଳ 10ଟାରୁ ମଧ୍ୟାହ୍ନ 1:30 ଯାଏ କ୍ଲାସ୍ ହେବ। ସ୍କୁଲରେ ପ୍ରାର୍ଥନା କିମ୍ବା ମଝିରେ ପିଲାଙ୍କୁ ବ୍ରେକ୍ ମିଳିବ ନାହିଁ। ବିଭାଗ ପକ୍ଷରୁ କରାଯାଇଥିବା ସଂଶୋଧିତ ପାଠ୍ୟକ୍ରମ ହିସାବରେ ପ୍ରଥମରୁ ପାଠପଢ଼ା ହେବ ବୋଲି ସ୍କୁଲ ପକ୍ଷରୁ କୁହାଯାଇଛି। ଶିକ୍ଷକମାନେ ଟିକା ନେଇ ସ୍କୁଲ ଆସିବାକୁ ନିୟମ ହୋଇଛି। ଦ୍ୱିତୀୟ ଡୋଜ୍ ଟିକା ନ ନେଇଥିଲେ, କେବଳ ପ୍ରଥମ ଡୋଜ୍ ଟିକା ନେଇଥିଲେ ମଧ୍ୟ ଶିକ୍ଷକ ସ୍କୁଲ ଆସିପାରିବେ। ଏହା ସହ ସ୍କୁଲରେ ଏକ ସଙ୍ଗରୋଧ ଗୃହ କରାଯାଇଥିବା ଜଣାପଡ଼ିଛି। କୌଣସି ଛାତ୍ରୀଙ୍କ ସାମାନ୍ୟ ଲକ୍ଷଣ ଦେଖାଗଲେ ସେମାନଙ୍କୁ ସେହି ଗୃହରେ ରଖାଯିବ। ଯେଉଁ ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ସଂକୋଚ କରୁଛନ୍ତି, ସେମାନେ ଅନଲାଇନ୍ କ୍ଲାସ୍ କରିପାରିବେ ବୋଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପକ୍ଷରୁ କୁହାଯାଇଛି। ଆସନ୍ତାକାଲିଠାରୁ ବିଦ୍ୟାଳୟରେ ଛାତ୍ରୀଙ୍କ ଉପସ୍ଥାନରେ ବୃଦ୍ଧି ହେବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଆଜି ତ ପ୍ରଥମ ଦିନ। ଆମର ପିଲା ଅଛନ୍ତି ଏଇ ବିଦ୍ୟାଳୟରେ 167। ସମ୍ପୂର୍ଣ୍ଣ ସବୁ ପିଲା ନ ଆସିଲେ ବି ପାଖାପାଖି 70-80 ପିଲା ଆଜି ଆସିଛନ୍ତି। ବହୁତ ଶୁଭ ଲକ୍ଷଣ। ଆସନ୍ତାକାଲିକୁ ନିଶ୍ଚିତ ଭାବରେ ପିଲା ସଂଖ୍ୟା ବଢ଼ିବେ। ଆମର ମେଣ୍ଟର ଗ୍ରୁପ୍ ସବୁ କରାହେଇଛି ଏବଂ ସବୁ ଟିଚର ପିଲାଙ୍କୁ ପର୍ସନାଲି ଫୋନ୍ ବି କରିଛନ୍ତି। ଅଭିଭାବକମାନଙ୍କୁ ମଧ୍ୟ ଆମେ ଆୱାର କରିଥିଲୁ, ଗୋଟେ ବୈଠକ କରିକି ଆୱାର କରିଥିଲୁ ଯେ ପିଲାଙ୍କୁ ପଠାନ୍ତୁ, ଆମର ଏଇଠି ସୁରକ୍ଷାର ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ସମସ୍ତେ ଖୁସି ହେଇଥିଲେ। ବହୁତ ପିଲା ବି ଆସିକି ଆଜି ବହୁତ ପ୍ରଫୁଲ୍ଲିତ। ଆଉ ସେମାନଙ୍କୁ ଠିକ୍ ଭାବରେ ଗେଟ୍ ପାଖରୁ ସାନିଟାଇଜ୍ କରିକି, ଉପଯୁକ୍ତ ଡିଷ୍ଟାନ୍ସ ରଖିକି, 6 ଫୁଟ ଦୂରତାରେ ସେମାନଙ୍କୁ ଭିତରକୁ ପ୍ରବେଶ କରିକି ନିଜ ନିଜ ସିଟ୍ରେ ବସା ହେଇଛି। ପ୍ରତ୍ୟେକ ପିଲାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ଷ୍ଟିକରିଂ କରାହେଇଛି। ପିଲା ନିଜ ନିଜ ସିଟ୍ରେ ବସିଛନ୍ତି। ତେଣୁ ଆମେ ଆଶା କରୁଛୁ ସେମାନେ ଏକଦମ ସୁସ୍ଥ ସୁରକ୍ଷିତ ରହିକରି ଆମର ଆଜିଠୁ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ ରହିବ। କେତେ ସମୟ? ଏଇଟା 10ଟାରୁ ତ ପାଠପଢ଼ା ଆରମ୍ଭ ହେବ। 9ଟା 45ରୁ ଉପସ୍ଥାନ ଇତ୍ୟାଦି ପଡ଼ିବ। ପିଲାମାନେ 9:30ରୁ ଆସିବେ। ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ 9:30ରୁ ଆସିବେ। ସମସ୍ତ ସାନିଟାଇଜିଂ ଏସବୁ ବ୍ୟବସ୍ଥା ସରିଲା ପରେ 9ଟା 45ରୁ ଶ୍ରେଣୀ ଗୃହକୁ ସମସ୍ତେ ଯିବେ। ଉପସ୍ଥାନ ପଡ଼ିଲା ପରେ 10ଟାରୁ କ୍ଲାସ୍ ହେବ। 1:30ରେ କ୍ଲାସ୍ ସରିବ। ପିଲାମାନେ ଘରକୁ ଯାଇକି ଖାଇବେ। ହଷ୍ଟେଲ ବି ଆମର ରେଡ଼ି ହେଇକି ରହିଛି। ସମସ୍ତ ପାଣି ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ରୁମ୍, ଟଏଲେଟ୍ ଇତ୍ୟାଦି ସଫାସୁତୁରା କରାହେଇଛି। ପରିବେଶ ସଫାସୁତୁରା କରାହେଇଛି। ପିଲାମାନେ କେବଳ ଆସିବାକୁ ଅପେକ୍ଷା କରାହେଇଛି। ପିଲା ହୁଏତ ଗୋଟେ ଦିନ ପରେ ସବୁ ଆସିପାରନ୍ତି। ଆଜି ବି କିଛି ପିଲା ଆସିବେ ବୋଲି କହିଛନ୍ତି। ହଷ୍ଟେଲ ବି ରେଡ଼ି ହେଇକି ରହିଛି।